କୋଡ଼ିଏ ବର୍ଷ ପରେ ଉଦ୍ଘାଟିତ ହେଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ହେଲେ ଏବେ ବି ବିସ୍ଥାପିତଙ୍କ ଦୁଃଖ ଯାଇନି। ଏବେ ବି ଅନେକ ପରିବାର ନିଜ ଭିଟାମାଟି ହରାଇ କ୍ଷତିପୂରଣ ପାଇନାହାନ୍ତି। ସରକାର ବିସ୍ଥାପିତ ପରିବାରଙ୍କୁ ଏବେ ସୁଦ୍ଧା ତାଙ୍କର ଅନୁଦାନ ଅର୍ଥ ଦେବାରେ ବିଫଳ ହୋଇଛନ୍ତି। ଫଳରେ ଅନେକ ପରିବାର ନିଜର ଭିଟାମାଟି ହରାଇ ସର୍ବସ୍ୱାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜଳସ୍ତର ବୃଦ୍ଧି ଯୋଗୁଁ ଘର ଭିତରେ ବି ପାଣି ପଶୁଛି, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୁଇ ଦିନ ତଳେ ଲୋରେନ୍ଦ୍ର ପ୍ରକଳ୍ପ କାର୍ଯ୍ୟାଳୟ ସାମ୍ନାରେ ଆମେ ରେଲି କରି ଗୋଟେ ଦାବିପତ୍ର ଦେଇଛୁ। ଆଉ ଧାରଣା ସେନ ଯେନ୍ ଦେଇଥିଲୁ ଏନ୍କେ ସିଫ୍ଟ କରିଦେଲୁ କଲେକ୍ଟର ସମ୍ମୁଖରେ ଆମେ ଧାରଣା ଦେଉଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦଶ ଦଫା ଦାବି ଯେନ୍ଟା ପୂରଣ ନେଇ ହେବା ସେଦିନ ତକ ଆମେ ନେଇ ଉଠୁ। ଆମର ଦାବି ଅଛି ଏକ ଦୁଇ କଟ୍ ଅଫ୍ ଡେଟ୍ ବିସ୍ଥାପିତ ପରିବାରକେ ଦିଆଗଲା, ସେମ୍ ସାମିଲ କରାଯାଉ ଆମକେ। ଆଉ ଆଠଟି ୱାର୍ଡ଼କେ ଯେନ୍ତା ଦିଆଯାଉ ଆମର ଦାବି ଅଛି। ଦେଖନ୍ ଆରୁ ଆମର ବିଭିନ୍ନ ପ୍ରକାରର ସମସ୍ୟା ଯେନ୍କି ଏଗାରଟା ଆମେ ଦଫା ଦାବି ନେଇକରି ଆମେ ଯେନ୍ ଆମର ପ୍ରକଳ୍ପ ଅଧିକାରୀକି ଆମେ ଦେଇଥିଲୁ, ଆର୍ ସେଥିରେ ଫୁଲଫିଲ୍ ହେବାର ଚାନ୍ସେସ୍ କମ୍ ଥିଲା ବୋଲିକରି ଆମେ ଆଜି ଆମର ନୂଆପଡ଼ା କଲେକ୍ଟର ଅଫିସରେ ଆମେ ଧାରଣାରେ ବସିଛୁ। ଯେନ୍ ଆଟିଆ ୱାଡ଼ି ମାନେ ଅଛନ୍ ସେମାନେ 90% ଲୋକକେ ପେମେଣ୍ଟ ଦେଲେ ସରକାର, କିନ୍ତୁ ଏବେ 10% ବଚିଯାଇଛନ୍। ସେଟାକେ କୌଣସି ଚିଠି ପତର ଆସବାରନି କିଛି ନି, ଆମର ଶାସନ ମୁଖ୍ୟମାନେ ନେକେ ତାଙ୍କର ମନମାନି ଲାଗି ସେମାନେ 10%କେ ବର୍ତ୍ତମାନ ନେଇ ଦେବାର। 2000 ମୁଖ୍ୟମନ୍ତ୍ରୀ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 211 କୋଟି ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ପ୍ରକଳ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2500 କୋଟିରୁ ଉର୍ଦ୍ଧ୍ୱକୁ ଛୁଇଁଲାଣି। ଜିଲ୍ଲାର 10 ଗ୍ରାମ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଥିବା ବେଳେ 21 ଗ୍ରାମ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଆଜି ପର୍ଯ୍ୟନ୍ତ ଏହି ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇ ନିଜ ଭିଟାମାଟି ଛାଡ଼ିଥିବା କ୍ଷତିଗ୍ରସ୍ତମାନଙ୍କ ସମସ୍ୟାର ଅନ୍ତ ଘଟିନାହିଁ। ଆଜି ବି ବିସ୍ଥାପିତ ପରିବାର ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ସେମାନଙ୍କର ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ। ତିଖାଲି ଡ୍ୟାମ୍ ହେଲା ପରେ ଆଜ୍ଞା ପାଣି ସବୁଆଡ଼େ ବୋହିଯାଉଛେ, ଲାଇଟ୍ ନାହିଁ, ପାଣି ନାହିଁ, କିଛି ନାହିଁ, କେମିତିକିନା ସେମାନେ ବସିକିନା ରହୁଛନ୍, ଓ କେମିତିକିନା ରହୁଛନ୍ ସେମାନେ ଦେଖନ୍। ଟିକେ ସରକାରକୁ ଅନୁରୋଧ କରୁଛେ, ସରକାର ଯାଇକିନା ଦେଖନ୍, ତଳେ ଆସିକିନା ଦେଖନ୍ ଗ୍ରାଉଣ୍ଡରେ କେନ୍ତା ହାଲ ହେଇଛେ। ଆଉ କେତେ ଦିନ ପରେ ବିସ୍ଥାପିତଙ୍କ ଦୁଃଖ ଦୂର ହେବ, କେବେ ସେମାନେ ତାଙ୍କର ହକ୍ ପାଇବେ, ଏପରି ଅନେକ ପ୍ରଶ୍ନର ଉତ୍ତର ଅପେକ୍ଷାରେ ବିସ୍ଥାପିତ। 20 ପରେ ଉଦ୍ଘାଟନ ହେଲା ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପ, ହେଲେ ଏ ଯାଏଁ ବିସ୍ଥାପିତଙ୍କର ଦୁଃଖ ଯାଇନି। ବର୍ତ୍ତମାନ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ବିସ୍ଥାପିତମାନେ, ତାଙ୍କୁ କ୍ଷତିପୂରଣ ମିଳିବ ତ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।